ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ହି ଡିଲିସିୟସ୍ ରେଷ୍ଟୁରାଣ୍ଟ ଷ୍ଟାଇଲର କଢ଼େଇ ପନିର ବନାଇବାର ରେସିପି। ଯଦି ଆପଣଙ୍କୁ ପସନ୍ଦ ଆସିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇ ପନିର ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟେ ମସଲା ତିଆରି କରିବି। ଏଠି ଗୋଟେ ପ୍ୟାନ୍ ବସାଇ ଦେଇ ଗ୍ୟାସ୍ ଅନ୍ କରିଦେବା। ଏବେ ମୁଁ ଗୋଟେ ଚାମଚ ଗୋଟା ଧନିଆ ଦେଲି, ହାଫ୍ ଚାମଚ ଜିରା ଆଡ଼୍ କରିଦେବା, ହାଫ୍ ଚାମଚ ପାନ ମଧୁରୀ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଥିବେ। ଏବେ ଦିଓଟି ଛୋଟ ଗୁଜୁରାତି, ଦିଓଟି ଲବଙ୍ଗ, ଚାରି ପାଞ୍ଚଟା ଗୋଲମରିଚ ପକାଇ ଦେଇ ହାଲକା ଭାଜି ଦେବା ବାସ୍ନା ହେଲା ପର୍ଯ୍ୟନ୍ତ। ହାଲକା ଭାଜି ହୋଇଗଲାଣି, ବାସ୍ନା ମଧ୍ୟ ହେଲାଣି। ଏବେ ଗ୍ୟାସ୍ ବନ୍ଦ କରି ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହୋଇସାରିଲା ପରେ ଆକୁ ଗ୍ରାଇଣ୍ଡର୍ରେ ପୁରେଇ ଆକୁ ଆର ଗୋଟେ ଗୁଣ୍ଡ ବନେଇ ଦେବେ। ଏବେ ଆଉ ଗୋଟେ ମସଲା ତିଆରି କରିବା ପାଇଁ ମୁଁ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବି, ତେଲ ଗରମ ହୋଇଗଲାଣି। ଏବେ ଗୋଟେ କଟା ପିଆଜ, ଦିଓଟି ମିଡିୟମ୍ ସାଇଜ୍ର ଟମାଟୋ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଟମାଟୋ ସିଝିବା ପାଇଁ ଗୋଟେ ଚାମଚ ଲୁଣ ଦେଇଦେଲି। ଏଠି ମୁଁ 15ଟା କାଜୁ ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବି। ଟମାଟୋକୁ ସିଝିବାକୁ ଆମେ ଦେବା। ଟମାଟୋ ମଧ୍ୟ ସିଝି ଆସିଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେଇ ଆକୁ ଥଣ୍ଡା ହେଲେ ଆର ଗୋଟେ ପେଷ୍ଟ ତିଆରି କରିଦେବା। ମୁଁ ଯେଉଁ ଦିଓଟି ମସଲା କରିଥିଲି ତାକୁ ବାଟି ଦେଇଛି। ଏଇଟା ଗୋଟା ଯେଉଁ ପାନମଧୁରୀ, ଧନିଆ, ଜିରା ଆକୁ ଥଣ୍ଡା କରିକି ଗୁଣ୍ଡ କରିଦେଇଛି। ସେଥିରେ ମୁଁ 2 ଚାମଚ ପାଣି ଦେଇ ବତୁରେଇ ଦେବି। ଏଠି ଯେଉଁ କାଜୁ, ଅଦା ରସୁଣ ପେଷ୍ଟ, ପିଆଜ ଏବଂ ଟମାଟୋକୁ ମୁଁ ଫ୍ରାଏ କରିଥିଲି ତାକୁ ମଧ୍ୟ ପେଷ୍ଟ କରିଦେଇଛି। ଏଠି ମୁଁ 300 ଗ୍ରାମ ପନିର ନେଇଛି, ଯେଉଁଟାକୁ ମୁଁ କାଟିକି ରଖିଦେଇଛି। ଏଠି ମୁଁ କ୍ଷୀରର ସର 2 ଚାମଚ ନେଇଛି, ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କାଟିଦେଇଛି। ସେମିତି ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ବଡ଼ ବଡ଼ ଖଣ୍ଡ ମୁଁ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ପନିରକୁ ଆମେ ଫ୍ରାଏ କରିଦେବା। ଏବେ ଗୋଟେ ପ୍ୟାନ୍ ବସାଇ ଦେଇ 2 ଚାମଚ ଘିଅ ଦେଇଦେବି, ଆପଣ ଚାହିଁଲେ ତେଲରେ ମଧ୍ୟ କରିପାରିବେ। ଘିଅ ତାତିଲାଣି, ଘିଅ ଗରମ ହୋଇଗଲାଣି, ରଖିଥିବା ପନିରକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ତଳପଟ ହାଲକା ବ୍ରାଉନ୍ କଲର୍ ହୋଇଗଲାଣି, ଓଲଟେଇ ଦେବା। ଏବେ ତଳପଟ ମଧ୍ୟ ବ୍ରାଉନ୍ କଲର୍ ହୋଇଗଲାଣି, ଏବେ କାଢ଼ିଦେବା। ମୁଁ ସବୁ ପନିରକୁ ଫ୍ରାଏ କରିଦେଇଛି, ଏବେ ଗୋଟେ କଢ଼େଇ ବସାଇ ଦେବା। ଏବେ ଗୋଟେ କଢ଼େଇ ବସାଇ ଦେଇ ଗ୍ୟାସ୍ ଅନ୍ କରିଦେଇଛି। ମୁଁ ଅଳ୍ପ ତେଲ ଦେଇଦେଇଛି, ତେଲ ମଧ୍ୟ ତାତିଲାଣି। ହାଫ୍ ଚାମଚ ଜିରା ଦେବା, ଜିରା ଫୁଟିଲେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ମୁଁ ହାଲକା ହିଁ ଭାଜିବି। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ହାଲକା ହିଁ ଭଜା ହେବ। ଏବେ ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇକି ଟିକେ ମିକ୍ସ କରିଦେବା। ଏବେ ମୁଁ ଯେଉଁ ଭେଜେଇକି ରଖିଥିଲି ତାକୁ ପକାଇଦେବି।
ମୁଁ ଯେଉଁ ଧଣିଆ ପାନ ମଧୁରି ଜିରା ଗୋଲମରିଚ ଗୁଜୁରାତି ହଉ ମୁଁ ହାଲକା ଭାଜିକି ଯେଉଁ ଗୁଣ୍ଡ କରିକି ମୁଁ ଯେଉଁ ଧୋଇ ଦେଇଥିଲି ତାକୁ ପକେଇ ଟିକେ କଷି ସାରିଲା ପରେ ଏବେ ବଟା ମସଲା ପକେଇ ଦେବି, ଯେଉଁ କାଜୁ ପିଆଜ ଏବଂ ଟମାଟର ପେଷ୍ଟ ଭଲ ଭାବେ ମିକ୍ସ କରିଦେବା। ଏବେ ଜାର୍କୁ ଧୋଇକି ଟିକେ ପାଣି ଦେଇଦେବି। ଏବେ ଆକୁ ଭଲସେ କଷି ଦେବା ପୁରା ମସଲାର ସ୍ମେଲ ଯିବା ପର୍ଯ୍ୟନ୍ତ। ଏବେ ଗୋଟେ ଚାମଚ କସ୍ତୁରୀ ମେଥି ଦେଇ ଦେଇକି ଭଲସେ ମିକ୍ସ କରିଦେବି। ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ ରଖିକି ହିଁ ମସଲା କଷିବେ। ଏବେ ମୁଁ ଘୋଡ଼େଇ ଦେଇକି ମସଲାକୁ ଟିକେ କଷିବାକୁ ଦେବି। 5 ମିନିଟ୍ ଛାଡ଼ିଦେଇଥିଲି କଷି ହେବା ପାଇଁ, କଷି ହୋଇଗଲାଣି। ସାଇଡ଼ରୁ ଟିକେ ଟିକେ ତେଲ ମଧ୍ୟ ଦେଖାଗଲାଣି। ଏଠି ମୁଁ କ୍ଷୀରର ସର ନେଇକି ତାକୁ 2 ଚାମଚ ପକେଇଦେବି। ଏବେ ଭଲସେ ମିକ୍ସ କରିଦେବା। ଏଇଠି ମୁଁ କ୍ଷୀରର ସର ଆଡ୍ କଲି, ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ଏଇଠି ପକେଇବେ। ଆକୁ ସାଧାରେ ମଧ୍ୟ କଲେ ଏଇ କଢ଼େଇ ପନିର ବହୁତ ହିଁ ଟେଷ୍ଟ ଲାଗେ। କେବଳ ମୁଁ ଯେଉଁ ପିଆଜ ଏବଂ ରସୁଣ ପକେଇଥିଲି ତାକୁ ସ୍କିପ୍ କରିଦେବେ। ଏବେ ଆକୁ ଘୋଡ଼େଇକି 2-3 ମିନିଟ୍ କଷିବାକୁ ଛାଡ଼ିଦେବେ। 2-3 ମିନିଟ୍ ହୋଇଗଲାଣି। ଏବେ ଦେଖିବା, ଦେଖନ୍ତୁ ତେଲ ମଧ୍ୟ ମସଲାରୁ ଅଲଗା ହୋଇଗଲାଣି। ଏବେ ଗୋଟା କଞ୍ଚାଲଙ୍କା 2ଟା ପକେଇଦେବି। ଏବେ 1/2 ଚାମଚ ଗରମ ମସଲା ଦେଇକି ଭଲସେ ମିକ୍ସ କରିଦେବି। ଏବେ ମସଲା ଭଲସେ କଷି ହୋଇଗଲାଣି, ମସଲାର ସ୍ମେଲ ମଧ୍ୟ ପଡ଼ିଲାଣି। ଏବେ ଫ୍ରାଏ କରି ରଖିଥିବା ପନିରକୁ ପକେଇଦେବି। ପନିରକୁ ପକେଇ ମସଲାରେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିସାରିଲା ପରେ ତାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା। ଏବେ ଖୋଲିକି ଦେଖିବା, ଦେଖନ୍ତୁ ଚାରିପଟୁ କେତେ ତେଲ ବାହାରିଲାଣି। ଏଠି ମୁଁ କରିକି ରଖିଥିବା ଅଳ୍ପ ଗରମ ପାଣି ପକେଇଦେବି। ଏଥିରେ ଜମା ବି ବେଶୀ ପାଣି ଦେବାନି, ଜଷ୍ଟ ହାଲକା ପାଣି ଦେଇ ଭଲସେ ମିକ୍ସ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପାଣି ଦେଇ 2 ମିନିଟ୍ କଷି ସାରିଲା ପରେ କାଟିକି ରଖିଥିବା ଧଣିଆ ପତ୍ର ପକେଇଦେବି। ଧଣିଆ ପତ୍ର ପକେଇ ଭଲସେ ମିକ୍ସ କରିଦେଇ ଏବେ 1 ମିନିଟ୍ ପର୍ଯ୍ୟନ୍ତ ଏଇଟା 1 ମିନିଟ୍ ଗ୍ୟାସ୍ ଟିକେ ଜୋରରେ ଦେଇଦେଇ ଫୁଟେଇଦେବା। ଭଲସେ ମିକ୍ସ କରିସାରିଲିଣି, ଏବେ ଗ୍ୟାସ୍ ବନ୍ଦ କରିଦେବି। ପ୍ରସ୍ତୁତ ହୋଇଗଲା ଆମ କଢ଼େଇ ପନିର। ମୁଁ ସର୍ଭ କରିସାରିଲିଣି, ତେବେ ବହୁତ ହି ଡିଲିସିୟସ୍ କଢ଼େଇ ପନିର ବନିକି ରେଡ଼ି ହୋଇଛି। ଆକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆକୁ ରୁଟି, ପରଟା, ନାନ୍ ସହିତ ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ସ୍ପେସିଆଲ ନାନ୍ ସହିତ ଏହି କଢ଼େଇ ପନିର ମଜା ନିଅନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ତେବେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।